ନୂଆ ବର୍ଷର ନୂଆ ସଂକଳ୍ପ, ନୂଆ ଉଦ୍ଦୀପନା। ମକର ସଂକ୍ରାନ୍ତିର ମହତ୍ତ୍ୱ, ସାଧାରଣତନ୍ତ୍ର ଦିବସର ଗରିମା ଓ ମହାତ୍ମା ଗାନ୍ଧୀଙ୍କ ସ୍ମୃତି ଉପଲକ୍ଷେ ଉତ୍ସର୍ଗୀକୃତ କାର୍ଯ୍ୟକ୍ରମ ଆବାହନ 2022 ଓଏସ୍ଏ ଜର୍ଜିଆ ଅନୁଷ୍ଠାନ ଆନୁକୂଲ୍ୟରେ ଉତ୍ତର ଆମେରିକାସ୍ଥିତ ଜର୍ଜିଆ ରାଜ୍ୟରେ ଅନୁଷ୍ଠିତ ହୋଇଯାଇଛି ଏହି କାର୍ଯ୍ୟକ୍ରମ। ଆବାହନ ମନ୍ତ୍ର ଉଚ୍ଚାରଣ ସହ ଆରମ୍ଭ ହୋଇଥିଲା କାର୍ଯ୍ୟକ୍ରମ। ଏହାପରେ କରୋନାରେ ପ୍ରାଣ ହରାଇଥିବା ପ୍ରିୟଜନ ଓ ବନ୍ଧୁବାନ୍ଧବଙ୍କ ଉଦ୍ଦେଶ୍ୟରେ କିଛି କ୍ଷଣ ମୌନ ବ୍ରତ ରଖାଯାଇଥିଲା। ଭର୍ଚୁଆଲ ମାଧ୍ୟମରେ ଏଥିରେ ଯୋଡ଼ି ହୋଇଥିଲେ ଶତାଧିକ ପରିବାରବର୍ଗ। ସମସ୍ତଙ୍କୁ ଅଭିନନ୍ଦନ ଜଣାଇବା ସହ ସ୍ୱାଗତ କରିଥିଲେ ଅନୁଷ୍ଠାନର ମୁଖ୍ୟ ଅଧ୍ୟକ୍ଷ ଭବାନୀ ବକ୍ସି। ଏହି କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଥିଲା ଯୋଗ। ବିଭିନ୍ନ ରାଜ୍ୟରୁ କୁନି କୁନି ପିଲାମାନେ ଯୋଗରେ ନିଜର ନିପୁଣତା ପ୍ରଦର୍ଶନ କରିଥିଲେ। ଏହାପରେ ମକର ସଂକ୍ରାନ୍ତିର ତାତ୍ପର୍ଯ୍ୟ ଓ ମନୁଷ୍ୟଙ୍କ ସହ ନକ୍ଷତ୍ରଙ୍କ ସମ୍ପର୍କ ବିଷୟରେ ଲୋକଙ୍କୁ ବୁଝାଇଥିଲେ ଆଧ୍ୟାତ୍ମିକ ଗୁରୁ ନୀତା ଗଣପତି। ବର୍ଷେ ଆଗରୁ ଆମେ ପ୍ରଥମ ଥର ପାଇଁ ଆବାହନ କରିଥିଲେ 2021 ମସିହା ବିଗିନିଂରେ, ସେମ୍ ନ୍ୟୁ ଇୟର ମକର ସଂକ୍ରାନ୍ତି ସେଲିବ୍ରେଟ କରିବା ପାଇଁ। ଆଜି ଆମେ ଏକାଠି ହେଇଛେ ନ୍ୟୁ ଇୟର ମକର ସଂକ୍ରାନ୍ତି ଆଉ ରିପବ୍ଲିକ ଡେ ସେଲିବ୍ରେଟ କରିବା ପାଇଁ। ଇନଷ୍ଟିଚ୍ୟୁଟେଡ୍ ଫେଷ୍ଟିଭଲ୍ସ ଟୁ ଟ୍ରେନ୍ ଆୱର ଥଟ୍ସ ଆଣ୍ଡ ଟୁ ରିମାଇଣ୍ଡ ଅସ୍ ଅଫ୍ ଦ ସିମ୍ବୋଲିଜମ୍ ଅଫ୍ ଦିସ୍ ଇଭେଣ୍ଟସ୍ ବିକଜ୍ ଅଦରୱାଇଜ୍ ୱି ୱୁଡ୍ ଫର୍ଗେଟ୍। ଆବାହନ 2022ର ଅନ୍ୟତମ ଆକର୍ଷଣ ଥିଲା ଭକ୍ତି ତଥା ଦେଶାତ୍ମକ ବୋଧକ ସଙ୍ଗୀତ କାର୍ଯ୍ୟକ୍ରମ। ଏଥିରେ ପ୍ରବାସୀ ଭାରତୀୟଙ୍କ କଣ୍ଠରୁ ଶୁଣିବାକୁ ମିଳିଥିଲା ଆଧ୍ୟାତ୍ମିକ ସଙ୍ଗୀତ ଓ ଭାରତ ମାତାର ଜୟଗାନ, ଯାହା ଦେଶ ପ୍ରତି ପ୍ରବାସୀଙ୍କର ଥିବା ପ୍ରେମ ଓ ନିଷ୍ଠାକୁ ଦର୍ଶାଉଛି। କାର୍ଯ୍ୟକ୍ରମରେ ବିଶିଷ୍ଟ କଣ୍ଠଶିଳ୍ପୀ ପ୍ରଦୀପ ପଲାଇ, ସ୍ୱର୍ଗତ ଅରବିନ୍ଦ ମୁଦୁଲିଙ୍କ ପୁଅ ଜଗବନ୍ଧୁ ମୁଦୁଲି ଓ ଓଡ଼ିଶାର ଲୋକପ୍ରିୟ କଳାକାର ଅନୁସୂୟ ନାଥ ଓ ପୂର୍ଣ୍ଣଚନ୍ଦ୍ର ସାହୁ ସଙ୍ଗୀତ ପରିବେଷଣ କରିବା ସହ ଦର୍ଶକଙ୍କ ମନୋରଞ୍ଜନ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ଅନୁଷ୍ଠାନର କୋଷାଧ୍ୟକ୍ଷ ଲଳିତ ବାରିକ ଓଡ଼ିଶାର କଳାକାରଙ୍କ ଉଦ୍ଦେଶ୍ୟରେ ଆର୍ଥିକ ସହାୟତା ଘୋଷଣା କରିଥିଲେ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ସାଗର ଝରଣା ପାହାଡ଼ ସୁନ୍ଦର ଆଉ ବାଜି ଉଠେ ମୃଦଙ୍ଗ।